My God. So someone has been. Hello friends, Namaskar, Jai Jagannath. Welcome to my new blog. ଆଉ ଆଜି ହେଉଛି ପବିତ୍ର ବଡ଼ଦିନ ଆଉ ମେରି କ୍ରିସମିସ୍ ଡେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥାଆନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ବର୍ତ୍ତମାନ ଏବେ ଟାଇମ୍ 1:30 ହେଇଛି। ବର୍ତ୍ତମାନ ଦେଖିପାରୁଥିବେ ଛାତ ଉପରୁ ବ୍ଲଗ୍ ଷ୍ଟାର୍ଟିଂ କରୁଛି, କାରଣ ପିଲାଗୁଡ଼ାକ ତଳେ ଅଛନ୍ତି, ପାଟି କରୁଛନ୍ତି, ସେଥିପାଇଁ ଶୁଭାଯିବ ନାହିଁ, ସେଥିପାଇଁ ଛାତ ଉପରକୁ ଆସିଛି। ଆଉ ଆଜିର ଦିନଟା କେମିତି କ'ଣ କଟୁଛି? ଆଜି ତ ଆମର କମ୍ପାନୀ ଛୁଟି ଅଛି। ବର୍ତ୍ତମାନ ଆଜି କେମିତି କ'ଣ? ସକାଳୁ ତ ଯାହା ପ୍ୟାଣ୍ଟ ସାର୍ଟ ସଫା ସୁତର କାମ ସବୁ ସରିଯାଇଛି, ବର୍ତ୍ତମାନ ଏବେ ଖାଇ ପିଇକି ଖାଲି ବୁଲିବା କଥା। କୁଆଡ଼େ କେମିତି ବୁଲି ଯାଉଛି ଆଉ କ'ଣ କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ସନ୍ଡେ ବ୍ଲଗ୍। ଦେଖିପାରୁଥିବେ ସାଙ୍ଗମାନେ, ଆମର ଛାତ କେବେ ଦେଖେଇଥିଲି ନା ଆମର ମନେ ନାହିଁ। ଏଇଟା ହେଲା ଆମ ଛାତ, ଏଠି ସବୁ ପ୍ୟାଣ୍ଟ ସାର୍ଟ ସଫା ସୁତର କରିକି ରଖାହେଉଛି, ମାନେ ଶୁଖାହେଉଛି। ଟିଣ ଉପରେ ବି ଟିଣ ସଫର ହୋଇଛି। ଦେଖିପାରୁଥିବ ଆମର ହୋଟେଲ ଷ୍ଟାଫ୍ ଜଣେ ଗାଧେଇବା ପାଇଁ ଆସିଛି, ଓଡ଼ିଆ ପିଲା ଆମର। ଏବେ ଟାଇମ୍ ବି ହୋଇଗଲାଣି, ଚାଲନ୍ତୁ ଫାଷ୍ଟ ଖାଇଦେବା ଆଜି ଖ୍ରୀଷ୍ଟମାସରେ କ'ଣ ହୋଇଛି ସ୍ପେଶିଆଲ ଖାଦ୍ୟ। ଫେରେ ସନ୍ଡେ ଅଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଉ ଡେରି ନ କରି ଡାଇରେକ୍ଟ ହୋଟେଲକୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ କ'ଣ କ'ଣ ମିଳିଛି। ଚିକେନ୍, ଏହା ସହିତ ଅଣ୍ଡା ଗୋଟେ ପିସ୍, ପାମ୍ପଡ଼, ତା'ପରେ କଚୁମ୍ବର ଆଚାର। ପାଣ୍ଡେ ଭାଇ ଇଆଡ଼େ ଖାଉଛନ୍ତି, ଇଆଡ଼େ ସବୁ ଆମର ହୋଟେଲ ଷ୍ଟାଫ୍ କମ୍ପାନୀ ଷ୍ଟାଫ୍ ସମସ୍ତେ ଆରାମରେ ଖାଉଛନ୍ତି। ଦେଖିପାରୁଥିବେ ଦେଖନ୍ତୁ ଆମ ରାହୁଲ ଏପଟେ ବସିଛି, ବର୍ତ୍ତମାନ ମୁଁ ବି ଆରମ୍ଭ କରିଦେଲିଣି। ବିରିୟାନୀ କେମିତି ଲାଗୁଛି? ହଁ ବଢ଼ିଆ ବୋଲୁଛୁ ନା କହିବି ଡଙ୍ଗରୁ। ସାଙ୍ଗମାନେ ବର୍ତ୍ତମାନ ଏବେ ପାଣ୍ଡେ ଭାଇ ଆମ ଷ୍ଟାଫ୍ ସବୁ ଖାଇକି ପଳାଇ ଆସିଲେ। ବର୍ତ୍ତମାନ ଏବେ ରୁମ୍ ବୁଝିବୁ, ଖରାପ ବି ବାହାରେ ହେବୁ, ଟିକେ ରେଷ୍ଟ ନେଇକି ତାପରେ ଦେଖିବା 4 ବେଳେ ପାଣ୍ଡେ ବୁଲିଯିବା। ଆପଣମାନଙ୍କ ବୁଲି ବୁଲିକି ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଏବେ ରୁମ୍ ବୁଝିବା। ପିଲାର କେହି ଆସିନାହାନ୍ତି କ'ଣ? କି କରୁଛୁ? ବର୍ତ୍ତମାନ ରେଷ୍ଟ ନେବା ବେଡ଼ରେ। ସାଙ୍ଗମାନେ ବର୍ତ୍ତମାନ ଏବେ ଟାଇମ୍ 8 ହେଲାଣି, ସନ୍ଧ୍ୟା 8 ହେଇଗଲାଣି। ଆଉ କୁଆଡ଼େ ଯାଇ ପାରିଲି ନାହିଁ, ମାନେ ଖାଇକି ଶୋଇଛି ହାଲିଆ ମାଡ଼ରେ ଶୋଇପଡ଼ିଲି। ଯେତିକି ଯାହା ସୁଟିଂ କରିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ ଆଜିର ବ୍ଲଗ୍ ଏତିକିରେ ଏଣ୍ଡ କରିବା, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ।